ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜି ପ୍ରକାଶ ପାଇବ ପୌର ନିର୍ବାଚନ ଫଳାଫଳ ଓଡ଼ିଶା କ୍ଷମତା ପାଇଁ ବିଜେଡ଼ି ଅନ୍ଧ ମୁଖ୍ୟମନ୍ତ୍ରୀ କଥାରେ ଅହିଂସା କାମରେ ହିଂସା କହିଲା ବିଜେପି ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ ଦଶ ଲକ୍ଷ ଟଙ୍କା ନେଇ ବ୍ୟାଙ୍କ ଯିବାବେଳେ ଭିଜିଲାନ୍ସ ହାତରେ ଧରା ପକାଇ ଦେଲେ ଅରକ୍ଷଣ ମନ୍ତ୍ରୀ ମାଲକାନାଗିରି श्रीमंदिर सेवायत कृष्ण प्रतिहारी हत्या मामला चार ममला चारि अभिक्त रिमान नेब सेवार नग्न चित्र मेडिकल शौचालय संत प्रसव कले महिला ढेकनाळ पुणे नक्सल हिंसा सरपंच को डाकी डाकि निर्मम हत्या मालकनागिरी अच्युतनंद पति डक्टर रंजन प्रधान एवं परमवीर चक्र को साहित्य पुरस्कार ଚଳିତ ବର୍ଷ ଆଳୁ ଅମଳ ଋତୁରେ ବଜାରରେ ଆଳୁର କିଲୋ ପ୍ରତି ହାରାହାରି କୋଡ଼ିଏ ଟଙ୍କା ରହିଛି ଆଗାମୀ ଦିନରେ ଏହା ଆହୁରି ବଢ଼ିବ ବୋଲି ବ୍ୟବସାୟୀମାନେ ଆଶଙ୍କା ପ୍ରକାଶ କରୁଛନ୍ତି ବିଜେପି କଲେଜରେ ଥିବା ଷ୍ଟ୍ରଙ୍ଗରୁମ୍ ସାମ୍ନାରେ ଉତ୍ତେଜନା ପୁଲିସ୍ର ମୃଦୁ ଲାଠିଚଳନା କ୍ରମାଗତ ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ଯୋଗୀ ଆଦିତ୍ୟନାଥ ଯୋଗୀଙ୍କ ଏକମାତ୍ର ମୁସଲିମ୍ ମନ୍ତ୍ରୀ ମହସିନ୍ ରାଜାଙ୍କ ସ୍ଥାନରେ ଦାନିସ୍ ଆଜାଜ एप्रील पहिले पे चर्चा करी मोदी परीक्षा परिक्षा पिलांक पिला दूर करण्या हो आलोचना हिजाब हिजब कर्नाटक तेजूची आऊ एक बद मंदिर मेला को मेळा को ना एक कोटी रु अधिक रु चौदा वर्ष पिला वर्ग वर्गर नाही कोरोना टीकार प्रथम डोज कहले मंत्री सूचना पंजाब पंजाबर आम आदमी पार्टी सरकार बड निष्पत्ती विधाके केवळ गोटी अवधी पेनस पाइबे ବିଧାନସଭାରେ କାନ୍ଦିକାନ୍ଦି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ୍ ପ୍ରତିଶ୍ରତି ଭଙ୍ଗ କରିଥିବା ଅଭିଯୋଗ କଲେ ନିଜ ଦଳର ବିଧାୟକ ମୃତ ବଡ଼ ଭାଇଙ୍କ ନାଁରେ ଚବିଶ ବର୍ଷ ହେବ ଶିକ୍ଷାଗତା କରୁଥିଲେ ସାନ ଭାଇ ଗିରଫ ବାଙ୍ଗାଲୁରୁ ସୀମାରୁ ସେନା ହଟିଲେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆଗକୁ ବଢ଼ିପାରିବ କହିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତ ୟୁକେ ମୁକ୍ତ ବ୍ୟବସାୟ ରାଜିନାମାର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସମାପ୍ତ ମହିଳା ଆଇପିଏଲ୍ ପାଇଁ ବିସିସିଆଇ ଯୋଜନା ଆସନ୍ତା ବର୍ଷ ଛଅଟି ଦଳ ସହିତ ଅନୁଷ୍ଠିତ ହୋଇପାରେ ଟୁର୍ଣ୍ଣାମେଣ୍ଟ ଅବସର ପରେ ହକି ଫେଡେରେସନ୍ର ଡାକରା ଟିମ୍ ଇଣ୍ଡିଆକୁ ଫେରିଲେ ବୀରେନ୍ଦ୍ର ଲାକ୍ରା